ନରୱେ ରାଷ୍ଟ୍ରର ରାଷ୍ଟ୍ରଦୂତ କଟକରେ ଜରାୟୁ କର୍କଟ ନିରାକରଣ ପ୍ରକଳ୍ପରେ ଯୋଗ ଦେଇଛନ୍ତି। ସହରର ଥୋରିଆସାଇ ସ୍ଥିତ ସହରାଞ୍ଚଳ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ପରିଦର୍ଶନ କରିଛନ୍ତି। ନରୱେ ଇଣ୍ଡିଆର ସହଯୋଗରେ ଏହି କାର୍ଯ୍ୟକ୍ରମ ରୂପରେଖ ଦିଆଯାଉଛି। ବିଗତ 15 ବର୍ଷ ଧରି ଏହି କାର୍ଯ୍ୟକ୍ରମ କରାଯାଉଛି। ଜରାୟୁ କର୍କଟ ସମ୍ପର୍କରେ ମହିଳାମାନେ ଅବଗତ ହୋଇଗଲେ ସେମାନେ ଏହି ଦୁରୋଗରୁ ନିଜକୁ ରକ୍ଷା କରିପାରିବେ ବୋଲି ଉପସ୍ଥିତ ବକ୍ତାମାନେ ମତ ଦେଇଛନ୍ତି। କଟକରୁ ସନ୍ଦୀପ ପାଣି, କୈଳାସ ଟିଭି।